ହନୁମାନ ଜୟନ୍ତୀରେ ଉତ୍ସବ ମୁଖର ଉମର ବଳଦେବଜୀଉଙ୍କ ପୀଠ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ବିଭିନ୍ନ ଶକ୍ତିପୀଠରେ ମହା ଆଡମ୍ବରରେ ପାଳନ କରାଯାଉଛି ମହାବିଷୁବ ପଣା ସଂକ୍ରାନ୍ତି। କଟକ ଜିଲ୍ଲା ମାହାଙ୍ଗା ଉମରରେ ଅବସ୍ଥିତ ପ୍ରସିଦ୍ଧ ପ୍ରଭୁ ବଳଦେବଜୀଉ ଓ ହନୁମାନଜୀଉଙ୍କ ପୀଠରେ ମହା ସମାରୋହରେ ପାଳିତ ହେଉଛି ହନୁମାନ ଜୟନ୍ତୀ ଉତ୍ସବ। ଏହି ଦିନ ଜଗତର କଲ୍ୟାଣ ନିମନ୍ତେ ଏକ ଦିନାତ୍ମକ ଯଜ୍ଞ ମଧ୍ୟ ଅନୁଷ୍ଠିତ କରାଯାଇଛି। ପ୍ରାତଃରୁ କଳସ ଯାତ୍ରା ପରେ ରୀତିନୀତି ଅନୁଯାୟୀ ସୂର୍ଯ୍ୟ ପୂଜା, ଗୋପୂଜା ଓ ହନୁମାନଙ୍କ ଆହୁତି ପ୍ରଦାନ କରାଯାଇଥିଲା। ମନ୍ଦିର ପରିସରରେ ଶହ ଶହ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଚାଳିଶା ପାଠ କରିବା ସହିତ ଠାକୁରଙ୍କ ସୁନାବେଶ ଦର୍ଶନ କରି ବିଭୁ କୃପା ଲାଭ କରିଥିଲେ। ଅନ୍ୟତମ ଭାବେ ମହାବୀରଙ୍କ ନିକଟରେ ଚୁଡୁମୁଆ ଭୋଗ ଲାଗି କରିଲେ ଭକ୍ତଙ୍କ ମାନସିକ ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। ମୋ ନାଁ ଶ୍ରୀକାନ୍ତ କୁମାର ପଣ୍ଡା। ଶ୍ରୀ ଶ୍ରୀ ବଳଦେବ ଶ୍ରୀ ହନୁମାନଜୀଙ୍କର ପୂଜକ ମୁଁ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ହନୁମନ୍ତ ମହାରାଜଙ୍କର ଜନ୍ମ ମହୋତ୍ସବ। ତେଣୁ ଏ ଜନ୍ମ ମହୋତ୍ସବରେ ଏଇ ଯୋଉ ଭଗବାନଙ୍କର କ୍ଷେତ୍ର, ବଳଦେବଜୀଙ୍କ କ୍ଷେତ୍ରରେ ଭଗବାନ ହନୁମନ୍ତ ମହାରାଜ ଆଜି ଦୁର୍ଲଭ ବେଶରେ, ଭକ୍ତମାନଙ୍କୁ ଦୁର୍ଲଭ ବେଶରେ ପବିତ୍ର ସୁନାବେଶ ଆଜି ହେଇଛନ୍ତି। ବଡ ଠାକୁର ବି ସୁନାବେଶ ଆଉ ହନୁମନ୍ତ ମହାରାଜ ବି ସୁନାବେଶ। ହନୁମାନଙ୍କର ଦେହ ହଉଛି କାଞ୍ଚନ ବର୍ଣ୍ଣ ବିରାଜ ସୁବେଶା, କାନନ କୁଣ୍ଡଳ କୁଣ୍ଡିତ କେଶା। କାଞ୍ଚନ ବର୍ଣ୍ଣର ଯୋଉ ସୁବେଶାର ଆଜି ହନୁମନ୍ତ ଦର୍ଶନ କରୁଛନ୍ତି। କହୁଛନ୍ତି, ପ୍ରଭୁ, ମୁଁ ଆଜି କାଞ୍ଚନ ବର୍ଣ୍ଣ, ମୁଁ ସୁନା ପିନ୍ଧିବି, ଆପଣ ପିନ୍ଧିବେନି? ଆପଣ ମଧ୍ୟ ପିନ୍ଧିବେ। ଆଜି ବଡ ଠାକୁର, ବଡ ବଡ ଭକ୍ତ ବଳଦେବ ଆଜି ସୁନାବେଶ ହେଇଛନ୍ତି। ତ ସହିତ ହନୁମନ୍ତ ମହାରାଜ ମଧ୍ୟ ସୁନାବେଶ ହେଇଛନ୍ତି। ଜଣେ ଭକ୍ତ ଭଗବାନଙ୍କୁ ସୁନାବେଶ କରିଛନ୍ତି। ଜଣେ ଭକ୍ତଙ୍କର ଇଚ୍ଛା ଥିଲା, ଆଜି ପ୍ରଭୁଙ୍କୁ ସୁନାବେଶ କରିବି, ସୁନାବେଶରେ ଭକ୍ତମାନେ ଦେଖିବେ। ମିଶେଇ ଜଣେ ଭକ୍ତ, ସେ ଆଜି ପ୍ରଭୁଙ୍କୁ କିଛି ଦାନ କରିଛନ୍ତି ଆଉ ସୁନାବେଶ ହୋଇଛନ୍ତି। ସମସ୍ତ ଭକ୍ତମାନଙ୍କର କୃପା କରିଛନ୍ତି। ସମସ୍ତ ଭକ୍ତମାନେ ଚାହିଁଛନ୍ତି, ଗ୍ରାମବାସୀଙ୍କ ସହଯୋଗରେ ଆଜି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ପ୍ରଗତି ହଉଛି। ମୁଁ ଜୟଶ୍ରୀ ମହାପାତ୍ର। ମୋର ଗ୍ରାମ ହେଉଛି ହୋଟେଲ। ଦୀର୍ଘ ବହୁତ ଦିନ ହବ ଆମ ଗ୍ରାମରେ ଏଠି ହନୁମାନ ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି। ଲୋକମାନଙ୍କର ଭରସା ଅଛି ଯେ ଏଠି ମାନସିକ କଳସ ବୁଡେଇବା ଦ୍ୱାରା ସେମାନଙ୍କର ମାନସିକ ପୂରଣ ହୁଏ। ସେଥିପାଇଁ ଲୋକମାନେ ବହୁତ ଦୂରରୁ ଆସି ଏଠି ମାନସିକ କଳସ ବସଉଛନ୍ତି ଏବଂ 108 ହନୁମାନ ଚାଳିଶା କରୁଛନ୍ତି। ଆଶା ରଖୁଛନ୍ତି ଯେ ତାଙ୍କର ମନସ୍କାମନା ପୂରଣ ହବ। ମୁଁ ମଧ୍ୟ ସେଇ ଆଶାରେ ଏଠି ମାନସିକ କଳସ ବସେଇଛି ଏବଂ 108 ହନୁମାନ ଚାଳିଶା ବି ଭାବିଛି। ମୁଁ ବି ଭରସା କରୁଛି, ମୋ ଇଚ୍ଛା ବି ଭଗବାନ ପୂରଣ କରୁଛି। କଟକ ଜିଲ୍ଲା ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।